ଭାରତୀୟ ଦର୍ଶନ, ଧର୍ମ ଦର୍ଶନ, ତୁଳନାତ୍ମକ ଧର୍ମ ଦର୍ଶନ ଓ ନୀତି ଶିକ୍ଷା ଆଦି ଶିକ୍ଷାଦାନରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଶିକ୍ଷା ପ୍ରତି ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ଏ ଅବସରରେ ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଇଛି। ସମସ୍ତ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପରିଚାଳିତ ଏହି ଗୁରୁ ଦିବସ ସଭାରେ ହାଇଟେକ୍ ଗ୍ରୁପ୍ର ନିର୍ଦ୍ଦେଶିକା ଅଙ୍କିତା ପାଣିଗ୍ରାହୀ, ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ, ଉପାଧ୍ୟକ୍ଷ ବିଭୂତି ଭୂଷଣ ବେହେରା, ଡକ୍ଟର ମୁରଲୀଧର ସ୍ୱାଇଁ, ଡକ୍ଟର ଶରତ କୁମାର ନାୟକ, ଅଧ୍ୟାପକ ବିଶ୍ୱଜିତ ବେହେରା, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଶକ୍ତିମୟୀ ପାଢ଼ୀ ଏବଂ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗଦେଇ ଗୁରୁ ଦିବସର ମହାତ୍ମ୍ୟ ଓ ତାତ୍ପର୍ଯ୍ୟକୁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ନିର୍ଦ୍ଦେଶିକା ଅଙ୍କିତା ପାଣିଗ୍ରାହୀ ଏ ସଭାରେ ସମସ୍ତ ବିଦ୍ୟାର୍ଥୀମାନେ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଗୁରୁଙ୍କ କଥା ମାନି ଚଳିଲେ ଆଗାମୀ ଦିନରେ ଏକ ଗରିମାମୟ ଜୀବନ ଅତିବାହିତ କରିପାରିବା ବୋଲି କହିଛନ୍ତି। ପିତାମାତା ପ୍ରଥମ ଗୁରୁ ହୋଇଥିବା ବେଳେ ଶିକ୍ଷାଦାତା ଦ୍ୱିତୀୟ ଗୁରୁ ଏବଂ ଗୁରୁଙ୍କର ଜ୍ଞାନ ସଦା ସର୍ବଦା ଆମ ସାଧାରଣ ମଣିଷଙ୍କ ପାଇଁ ଅପରିହାର୍ଯ୍ୟ ବୋଲି ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ କହିଥିଲେ। ସେହିପରି ଗୁରୁ କେବଳ ଅନ୍ଧାରରୁ ଆଲୋକକୁ ଆଣନ୍ତିନି, ସାଧାରଣ ଆଲୋକରୁ ଉଜ୍ଜଳ ଆଲୋକମୟ ଜୀବନ ପଥକୁ ପରିଦର୍ଶନ କରନ୍ତି ବୋଲି ଉପାଧ୍ୟକ୍ଷ ବିଭୂତି ଭୂଷଣ ବେହେରା ତାଙ୍କ ଅଭିଭାଷଣରେ କହିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ବିଦ୍ୟାର୍ଥୀମାନଙ୍କୁ ଉପଯୁକ୍ତ ବିଦ୍ୟା ଅଧ୍ୟୟନ ସହିତ ଗୁରୁମାନଙ୍କ ସମ୍ପର୍କରେ ରହି ଜୀବନକୁ ଆହୁରି ଶୋଭାମୟ କରିବାକୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏଚ୍ଏମ୍ ଟିଭି ଓଡ଼ିଆ।